ଦୁନିଆରେ ଗଛ ଉପରେ ଯେତେ ଫଳ ଫଳେ, ସେଥିମଧ୍ୟରୁ ପଣସ ସବୁଠୁ ବଡ଼ ଫଳ। ଭାରତବର୍ଷରେ ପଣସ ଆମଦାନୀ ପାଇଁ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବରେ ଗଣାଯାଏ। ପରିବା ହିସାବରେ ସମସ୍ତଙ୍କର ବଡ଼ ପସନ୍ଦ କଠା ପଣସ। କଞ୍ଚା ଅବସ୍ଥାରେ ପଣସକୁ କାଟି ମନ ପସନ୍ଦର ବିଭିନ୍ନ ପ୍ରକାର ତରକାରୀଠୁ ଆରମ୍ଭ କରି ବିରିୟାନୀ, ଚିପ୍ସ ଆଦି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିବାରେ ମଜା ବଡ଼ ନିଆରା। ଏଥିରେ protein, carbohydrate, vitamin A, vitamin C, potassium, calcium O zinc ଆଦି ଭିଟାମିନ୍ ବହୁ ମାତ୍ରାରେ ମିଳିଥାଏ। ଆମ୍ବ ବଗିଚା, ସପେଟା ବଗିଚା କିମ୍ବା ପିଜୁଳି ବଗିଚା ଭଳି ଓଡ଼ିଶାରେ ପଣସର ସଂଗଠିତ ଚାଷ ପ୍ରାୟ ଦେଖାଯାଏ ନାହିଁ। ଏହି ଗଛ ଜଙ୍ଗଲ କିମ୍ବା ବାଡ଼ିରେ ବିନା ଯତ୍ନରେ ବଢ଼ୁଥିବାର ଦେଖାଯାଏ। ତଥାପି ଓଡ଼ିଶାରେ କଞ୍ଚା ପଣସ ଓ ପାଚିଲା ପଣସର ଚାହିଦା ବେଶ୍ ଉତ୍ସାହଜନକ। ସାଧାରଣତଃ ଦୁଇ ପ୍ରକାର ପଣସ ଓଡ଼ିଶାରେ ଦେଖାଯାଏ, ଯଥା କାଦୁଆ ପଣସ ଓ ଖଜରା ପଣସ। କିନ୍ତୁ କାଦୁଆ ପଣସ ବହୁଳ ମାତ୍ରାରେ ଓଡ଼ିଶାରେ ଦେଖାଯାଇଥାଏ। ଏହା ଅତ୍ୟଧିକ ମିଠା ଓ ରସାଳ। ଏଥିପାଇଁ ଖାଇବାକୁ ସବୁ ଲୋକ ପସନ୍ଦ କରିନଥାନ୍ତି। ସେମିତି ଗଛରେ ପାଚି ଝରିପଡ଼େ ଓ ନଷ୍ଟ ହୁଏ। ପ୍ରକୃତ ପକ୍ଷେ କାଦୁଆ ପଣସ ପାଚିବା ଅବସ୍ଥାକୁ ଆସିଲେ ବି ଏହାର ବ୍ୟବସାୟୀକରଣ ସଠିକ୍ ଭାବରେ ହେଇପାରେନି। କଞ୍ଚା ପଣସର ଚୋପା ଛଡ଼ାଇବା ବହୁତ କଷ୍ଟକାରକ କାମ। କିନ୍ତୁ ଆର୍କା ନୀଳାଞ୍ଚଳ ଜ୍ୟାକଫ୍ରୁଟ୍ ପିଲର, ଏଇ ମେସିନ୍ ଦ୍ୱାରା କଞ୍ଚା ପଣର ଚୋପା ବହୁତ ସହଜରେ କାଢ଼ି ହେବ। ସେଥିପାଇଁ ସିଏଚ୍ଇଏସ୍ ର ବୈଜ୍ଞାନିକମାନେ କଞ୍ଚା ଅବସ୍ଥାରେ ଏହାର ବ୍ୟବସାୟୀକରଣ ଉପରେ ଚିନ୍ତା ବ୍ୟକ୍ତ କରି ପଣସର ମୋଟା ଚୋପାକୁ ଛଡ଼ାଇବା ପାଇଁ ଏକ ଯନ୍ତ୍ର ବାହାର କଲେ। ଫଳରେ ଗୃହିଣୀଙ୍କୁ ହାତରେ ତେଲ ଲଗାଇବାକୁ ପଡ଼ିଲା ନାହିଁ, ଯାହା ସମୟ ସାପେକ୍ଷ ଏବଂ କଷ୍ଟକର କାର୍ଯ୍ୟ ଥିଲା। କଞ୍ଚା ପଣସର ଚୋପାକୁ ଏକ ମେସିନ୍ ସାହାଯ୍ୟରେ କାଟି ବାହାର କରାଯାଏ। ଆର୍କା ନୀଳାଞ୍ଚଳ ଜ୍ୟାକଫ୍ରୁଟ୍ ପିଲର ମେସିନ୍ ମାଧ୍ୟମରେ 1.5 ମିନିଟରୁ 2 ମିନିଟ୍ ମଧ୍ୟରେ ଚୋପା ଛଡ଼ାଇବାକୁ ସମୟ ଲାଗିଥାଏ। ଏହାଦ୍ୱାରା ପଣସ ଅଠା ହାତରେ ଲାଗେନି କିମ୍ବା ବେଶୀ ମାଂସଳ ଅଂଶ ଚୋପା ରୂପେ ନଷ୍ଟ ହୁଏନି। ବର୍ତ୍ତମାନ ଏହାକୁ ଛୋଟ ଛୋଟ ଖଣ୍ଡ କରାଯାଇ ଏବଂ କଟା ଅଂଶଗୁଡ଼ିକୁ ସିଟ୍ରିକ୍ ଏସିଡ୍ 1 ଶତକ ନେଇ ଦ୍ରବଣ ପ୍ରସ୍ତୁତ କରାଯାଏ ଓ ସେଥିରେ ବୁଡ଼ାଇ ରଖାଯାଏ। ତତ୍ପରେ ବାହାର କରି ଆଣି ଖରାରେ ଶୁଖାଯାଏ। ପର ମୁହୂର୍ତ୍ତରେ ଜରି ପ୍ୟାକେଟରେ ଭର୍ତ୍ତି କରି ବଜାରକୁ ଛଡ଼ାଯାଏ। ଓଡ଼ିଶାର ଜନଜାତି ସମ୍ପ୍ରଦାୟ ପାଇଁ ଏହି ମେସିନ୍ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।